ଗ୍ରହଗିରି ଭେଙ୍କଟଗିରି ବା ଭିଭିଗିରିଙ୍କ ଜନ୍ମ 10 ଅଗଷ୍ଟ 1894ରେ ବ୍ରହ୍ମପୁରର ଏକ ତେଲୁଗୁ ଭାଷୀ ବ୍ରାହ୍ମଣ ପରିବାରରେ ହୋଇଥିଲା। ସେତେବେଳେ ବ୍ରହ୍ମପୁର ତତ୍କାଳୀନ ମାଡ୍ରାସ ରାଜ୍ୟ ଅଧୀନରେ ଥିଲା। ପିତା ଭିଭି ଯୋଗୟା ପନ୍ତୁଲୁ ଜଣେ ଆଇନଜୀବୀ ଓ ଜାତୀୟ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ମା ସୁଭଦ୍ରା ମା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଥିଲେ। ବ୍ରହ୍ମପୁରରେ ହିଁ ଭିଭିଗିରି ସ୍କୁଲ ଓ କଲେଜ ଶିକ୍ଷା ଗ୍ରହଣ କରିଥିଲେ। ତତ୍କାଳୀନ ମାଡ୍ରାସ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଖଲିକୋଟ କଲେଜରେ ଅଧ୍ୟୟନ ପରେ ଡବ୍ଲିନ୍ ବିଶ୍ୱବିଦ୍ୟାଳୟରେ ଆଇନ ଶିକ୍ଷା ପାଇଁ 1913ରେ ଆୟାରଲାଣ୍ଡ ଯାତ୍ରା କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭିଭିଗିରି ଡବ୍ଲିନ୍ରୁ ଲଣ୍ଡନ ଚାଲିଆସିଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ଭେଟ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ବିଚାର ଦ୍ୱାରା ପ୍ରଭାବିତ ହୋଇ ସେ ବୁଝିପାରିଥିଲେ ଆଇନ ଶିକ୍ଷାଠାରୁ ଦେଶର ସ୍ୱାଧୀନତା ଅଧିକ ଜରୁରୀ। ଏହାପରେ ସେ ଭାରତ ଫେରିଆସିଥିଲେ। ଏଠାରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ସହ ଶ୍ରମିକଙ୍କ ଅଧିକାର ପାଇଁ ସ୍ୱର ଉଠାଇଥିଲେ। ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍ ଫେଡେରେସନ୍ର ଅଧ୍ୟକ୍ଷ ବନିଥିଲେ ଭିଭିଗିରି। ଏହାପରେ 1926 ଓ 1942ରେ ସେ ଦୁଇଥର ଭାରତୀୟ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ଅଧ୍ୟକ୍ଷ ବନିଥିଲେ। 1937 ଓ 1946ରେ ଦୁଇଥର ମାଡ୍ରାସ ପ୍ରେସିଡେଣ୍ଟରେ ଶ୍ରମ ଓ ଉଦ୍ୟୋଗ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ସେ ଜେଲ୍ ବି ଯାଇଥିଲେ। ସ୍ୱାଧୀନତା ପରେ ଭିଭିଗିରିଙ୍କୁ ଶ୍ରୀଲଙ୍କାରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ମିଳିଥିଲା। 1952ରେ ପ୍ରଥମ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ। 1952ରୁ 1954 ଯାଏ ସେ କେନ୍ଦ୍ର ଶ୍ରମମନ୍ତ୍ରୀ ରହିଥିଲେ। 1957ରୁ 1967 ଯାଏ ଭିଭିଗିରି ଉତ୍ତରପ୍ରଦେଶ, କେରଳ ଓ ତତ୍କାଳୀନ ମହୀଶୂର ପ୍ରଦେଶର ରାଜ୍ୟପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 1967ରେ ସେ ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 3 ମେ 1969ରେ ତତ୍କାଳୀନ ରାଷ୍ଟ୍ରପତି ଜାକିର ହୁସେନଙ୍କ ପରଲୋକ ପରେ ସେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିଭାଇଥିଲେ। 1969ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ରୋଚକ ମୁକାବିଲା ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ଦଳର ସଦସ୍ୟଙ୍କୁ ବିବେକ ଅନୁଯାୟୀ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। କଂଗ୍ରେସ ପକ୍ଷରୁ ନୀଲମ ସଞ୍ଜୀବ ରେଡ୍ଡିଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ଶାସକ ଦଳର ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ନୀଲମ ସଞ୍ଜୀବ ରେଡ୍ଡି ପରାଜିତ ହେଲେ ଆଉ 50.2% ଭୋଟ ପାଇ କଡ଼ା ମୁକାବିଲାରେ ସ୍ୱାଧୀନ ପ୍ରାର୍ଥୀ ଭିଭିଗିରି ଚତୁର୍ଥ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 1974 ଯାଏ ସେ ଏହି ପଦରେ ଆସୀନ ରହିଥିଲେ। 1975ରେ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1980ରେ ଚେନ୍ନାଇରେ ଏହି ମହାନ ଜନନାୟକଙ୍କର ପରଲୋକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।